ଜଟିଳ ରୋଗର ଲକ୍ଷଣ ହୋଇପାରେ। ବାରମ୍ବାର ଆପଣଙ୍କୁ ଯଦି ଥଣ୍ଡା ହେଉଛି କିମ୍ବା କାଶ ହେଉଛି, ଏହା ଅଣଦେଖା କରନ୍ତୁ ନାହିଁ। ପାଣିପାଗର ପରିବର୍ତ୍ତନ ସାଙ୍ଗକୁ ଶୀତ ଋତୁର ଆଗମନ ହୋଇସାରିଛି। ଏହି ସମୟରେ ଥଣ୍ଡା, ଜ୍ୱର ସାଙ୍ଗକୁ ସାଧାରଣ ଶାରୀରିକ ସମସ୍ୟା ଅଧିକ ଦେଖାଯାଇଥାଏ। ଅନେକ ଲୋକଙ୍କୁ ବାରମ୍ବାର ଥଣ୍ଡା, ଜ୍ୱର, କାଶ ଲାଗି ରହିଥାଏ। ମାତ୍ର ପିଲାମାନଙ୍କୁ କିମ୍ବା ବୟସ୍କକୁ ବାରମ୍ବାର ଥଣ୍ଡା ଏବଂ କାଶ ଲାଗି ରହିବା କେବଳ ଦୁର୍ବଳ ରୋଗ ପ୍ରତିରୋଧକ ସଂକେତ ନୁହେଁ, ଏହା ପଛରେ ଅନ୍ୟାନ୍ୟ କାରଣ ଦାୟୀ ହୋଇପାରେ। ତେଣୁ ଏହାକୁ ହାଲୁକା ଭାବରେ ଗ୍ରହଣ କରି ବିପଦକୁ ଡାକନ୍ତୁ ନାହିଁ। ଯଦି ମାସକୁ ଦୁଇଥରରୁ ଅଧିକ ଥଣ୍ଡା ହେଉଛି, ତେବେ ସତର୍କ ରହିବା ନିହାତି ଜରୁରୀ। ଏହା ପାଣିପାଗର ପରିବର୍ତ୍ତନର କାରଣରୁ ନୁହେଁ, ବରଂ ଆପଣଙ୍କ ଭିତରେ ବଢ଼ୁଥିବା ଅନ୍ୟାନ୍ୟ ରୋଗ କାରଣରୁ ଏପରି ହୋଇଥାଇପାରେ। ବାରମ୍ବାର ଥଣ୍ଡା ମଧ୍ୟ କେତେକ ରୋଗର ଲକ୍ଷଣ। ଆସନ୍ତୁ ଜାଣିବା କେଉଁ ରୋଗ ପାଇଁ ପିଲାମାନଙ୍କଠାରେ ଏସବୁ ସମସ୍ୟା ଆଶଙ୍କା ବଢ଼ିଥାଏ। ଏହି ରୋଗ କାରଣରୁ ଥଣ୍ଡା ସମସ୍ୟା ହୋଇପାରେ। ଆଲର୍ଜି। ବାରମ୍ବାର ଥଣ୍ଡା, ଆଖି ଏବଂ ନାକରୁ ପାଣି ଗଡ଼ିବା ଆଲର୍ଜିର ଲକ୍ଷଣ। ଧୂଳି ପ୍ରଦୂଷଣ କିମ୍ବା ଏକ ନିର୍ଦ୍ଦିଷ୍ଟ କପଡ଼ା କିମ୍ବା ଆର୍ଦ୍ରତା ହେତୁ ଏହା ହୋଇପାରେ। ଯଦି ଏହା ବାରମ୍ବାର ଘଟୁଛି, ତେବେ ନିହାତି ରୂପେ ଆଲର୍ଜି ପରୀକ୍ଷା କରାଇ ନେବା ଉଚିତ। ନଚେତ୍ ଏହା ଆଲର୍ଜି ବ୍ରୋଙ୍କାଇଟିସ୍ ଏବଂ ଆଜମାରେ ପରିଣତ ହୋଇପାରେ। ଶ୍ୱାସ ରୋଗ ମାନେ ଆସ୍ମା। ଧୂଳି, ମାଟି ଏବଂ ପ୍ରଦୂଷଣ ଆଜମା ସମସ୍ୟା ସୃଷ୍ଟି କରିପାରେ। ଯଦି କଫ ସମସ୍ୟା ଲାଗି ରହେ କିମ୍ବା କାଶ ହୁଏ, ତେବେ ଏହାକୁ ଅଣଦେଖା କରନ୍ତୁ ନାହିଁ। ସାଇନୋସାଇଟିସ୍। ସାଇନୋସାଇଟିସ୍ ମଧ୍ୟ ବାରମ୍ବାର ଥଣ୍ଡା ସୃଷ୍ଟି କରେ। ଏହି ରୋଗରେ ନାକ ଏବଂ ସାଇନସ୍ର ଆବରଣର ପ୍ରଦାହ ଦେଖାଯାଏ। ଏହା ଏକ ଅତି ସାଧାରଣ କିନ୍ତୁ ଗମ୍ଭୀର ସଂକ୍ରମଣ, କାରଣ ଏହି ସଂକ୍ରମଣ କାନ, ଗଳା ସମସ୍ୟା କିମ୍ବା ସ୍ଥାୟୀ ମୁଣ୍ଡବିନ୍ଧା ଭଳି ସମସ୍ୟା ସୃଷ୍ଟି କରିଥାଏ। ଭାଇରାଲ ସାଇନୋସାଇଟିସ୍ ସାଧାରଣତଃ ଥଣ୍ଡା ସହିତ ଆସିଥାଏ। ବ୍ୟାକ୍ଟେରିଆ ସାଇନୋସାଇଟିସ୍ ହେଉଛି ଏକ ଦ୍ୱିତୀୟକ ସଂକ୍ରମଣ, ଯାହା ଥଣ୍ଡା କିମ୍ବା ଆଲର୍ଜି ସମୟରେ ସାଇନସ୍ରେ ଫସି ରହିଥିବା ଜୀବାଣୁ ଦ୍ୱାରା ହୋଇଥାଏ। ସଂକ୍ରମଣ ମାନେ ଇନଫେକ୍ସନ୍। କୌଣସି ପ୍ରକାର ସଂକ୍ରମଣ ହେତୁ ଥଣ୍ଡାଜନିତ ସମସ୍ୟା ବାରମ୍ବାର ଦେଖାଯାଏ। ଶ୍ୱାସକ୍ରିୟାରେ ସଂକ୍ରମଣ ଶ୍ୱାସକ୍ରିୟା ଏବଂ ନିଶ୍ୱାସ ନେବାର ସମସ୍ୟା ସୃଷ୍ଟି କରିପାରେ। ସଂକ୍ରମଣ ହେତୁ ଛାତିରେ କାଶ, ଥଣ୍ଡା ଏବଂ ଜ୍ୱର ଭଳି ସମସ୍ୟା ଦେଖାଯାଏ, ଯାହା ବେଳେବେଳେ ଏକ ଗୁରୁତର ସମସ୍ୟା ହୋଇପାରେ। ନିମୋନିଆ। ନିମୋନିଆ ହେଉଛି ସବୁଠାରୁ ସାଧାରଣ ରୋଗ, ମାତ୍ର ଏଥିପାଇଁ କେତେକ କ୍ଷେତ୍ରରେ ଜୀବନହାନି ମଧ୍ୟ ଘଟିଥାଏ। ନିମୋନିଆରେ ଥଣ୍ଡା, କାଶ, ଗଳା ସଂକ୍ରମଣ ଇତ୍ୟାଦି ଲକ୍ଷଣ ଦେଖାଯାଏ। ଏହି ରୋଗରେ ଫୁସ୍ଫୁସ୍ର ସଂକ୍ରମଣ ହେବାର ଆଶଙ୍କା ରହିଥାଏ, ଯାହା ଶ୍ୱାସକ୍ରିୟାରେ ଅସୁବିଧା ସୃଷ୍ଟି କରିପାରେ। ଉପରୋକ୍ତ ସମସ୍ତ ସୂଚନା କେବଳ ସାଧାରଣ ସଚେତନ ନିମନ୍ତେ। ଅଧିକ ବିବରଣୀ ପାଇଁ ସର୍ବଦା ଜଣେ ବିଶେଷଜ୍ଞଙ୍କ ସହିତ ପରାମର୍ଶ କରାଇ ନେବା ଆବଶ୍ୟକ। ଧନ୍ୟବାଦ। ଅଧିକ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ।